ପେଟ୍ରୋଲ ଡିଜେଲ ଗ୍ୟାସ ଦର ଦାମ ବୃଦ୍ଧିକୁ ନେଇ ସିନ୍ଧିକାଲାଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ରାସ୍ତାରୋକ। କେନ୍ଦ୍ରରେ ମୋଦି ସରକାର ଥିବାବେଳେ ପେଟ୍ରୋଲ ଡିଜେଲ ଓ ଗ୍ୟାସ ଦର ହୁ ହୋଇ ବଢ଼ି ଚାଲିଛି। ଏ ପ୍ରଭାବ ସାଧାରଣ ଜନତା ଉପରେ ପଡ଼ୁଛି। ଦରଦାମ ବୃଦ୍ଧିକୁ ନେଇ ସାରା ଦେଶରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ତେବେ ଏହାର ପ୍ରଭାବ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ଓ ସିନ୍ଧିଖେଳାରେ ବି ଦେଖିବାକୁ ମିଳିଛି। ବସ୍ଷ୍ଟାଣ୍ଡ ଛକ ନିକଟରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ମୁଖ୍ୟ ରାସ୍ତା ଟିଟିଲାଗଡ଼, ଖରିଆର, କଣ୍ଟାବାଞ୍ଜି, ଚାନ୍ଦୋତରା, 42 ନମ୍ବର ରାଜ୍ୟ ରାଜପଥ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ରାସ୍ତା ପାର୍ଶ୍ୱରେ ଅଟକି ରହିଥିଲା ଓ ଯାତାୟତ ଠପ୍ ହୋଇଯାଇଥିଲା। ବଙ୍ଗମୁଣ୍ଡା କଂଗ୍ରେସ ବ୍ଲକ ସଭାପତି ଗୁରୁଚରଣ ବେହେରା, ବଙ୍ଗମୁଣ୍ଡା ସରପଞ୍ଚ ସୁଶ ଯୋଶୀ, ନେହେରୁ ପଟେଲ ଉପସ୍ଥିତ ରହି ଗୋଳେଇ ଛକଠାରେ ଅବରୋଧ କରିଥିଲେ। ତେବେ ସିନ୍ଧିକେଲାଠାରେ ବଙ୍ଗମୁଣ୍ଡା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଭୋଳାନାଥ ବେହେରାଙ୍କ ଅଧ୍ୟକ୍ଷତାରେ ରାସ୍ତାରୋକ ହୋଇଥିଲା। ତେବେ କଂଗ୍ରେସ କର୍ମୀ ଧନୁ ଥାନାପତି ସଞ୍ଜୟ ସିଂ ଦେଉ, ସନ୍ତୋଷ ନାୟକ, ଛତପାଳ ଜେନ, ଗୋପୀ ସାହୁ, ଲକ୍ଷ୍ମୀ ବାଗ, ମୁରଳୀ ବେହେରା, ପୀତାମ୍ବର ସୁନା, ପଙ୍କଜ ସାହୁ, ବିଘ୍ନରାଜ ବେହେରା, ତପନ ଜେନ, ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ରାସ୍ତାରୋକକୁ ସଫଳ କରିଥିଲେ। ମାନ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା କଣ୍ଟାଇଞ୍ଜ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ପେଟ୍ରୋଲ ଡିଜେଲ ଗ୍ୟାସ ଦରଦାମ ବୃଦ୍ଧି ହେତୁ ଆଜି ସିନ୍ଧେକେଲା କଂଗ୍ରେସ କମିଟି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛି। ଆଗାମୀ ଦିନରେ ଯଦି କମ୍ ନ ହୁଏ ତାହେଲେ ଜୋରଦାର ଏହି ଆନ୍ଦୋଳନ ତେଜିବ ବୋଲି ଆମର କଂଗ୍ରେସ କମିଟି ତରଫରୁ ସୂଚନା ଦେଉଛି। ଏହାଦ୍ୱାରା ସବୁ ଜନସାଧାରଣ ବହୁତ ଅସୁବିଧା ହଉଛନ୍, ଯାହାଦ୍ୱାରା ଡିଜେଲ ଆଜିକେ 45 ଦିନ ଭିତରେ 18 ଥର ବଢ଼ିଛେ, ଯେନ୍ଟାକି ୟୁପି ସରକାରରେ ଏସବୁ ନେଇ ହେଇଛି, NDA ସରକାରରେ ହଉଛେ। ସେଥିର୍ଲାଗି ଆଗ୍କେ ବହୁତ ଜୋରଦାର ଆନ୍ଦୋଳନ ହେବା ବୋଲିକରି ଆମର ସିନ୍ଧେକେଲା କଂଗ୍ରେସ କମିଟି ତରଫରୁ ଆହ୍ୱାନ ଦିଆଯାଉଛି। ବଙ୍ଗବନ୍ଧୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।